ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋକ ନାହିଁ ନଥିବା ଅସୁବିଧାକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆମେ ଏବେ ଅଛୁ ଅନୁଗୁଳ ଜିଲ୍ଲାର କଣିହାରେ ଏବଂ କଣିହାରେ ଯେଉଁ ରହିଛି ଟାଟା ପାୱାର କମ୍ପାନୀ ରହିଛି ତା ସମ୍ମୁଖରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି ଏବଂ ରାଲି ମଧ୍ୟ କରାଯାଇଛି। ଏଠି ଅଛନ୍ତି ଯେଉଁ ରାଜ୍ୟସଭାର ସମ୍ପାଦକ ଅଛନ୍ତି କାଳନ୍ଦୀ ସାମଲ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଏ ରାଲି ଆଜି କ'ଣ ପାଇଁ? ଆମେ ଘେରଉ କରିଥିଲୁ, ଶୋଭାଯାତ୍ରା କେବଳ କରୁନଥିଲୁ, କେବଳ ଶୋଭାଯାତ୍ରା କରୁଥିଲୁ, ଘେରଉ କରିଥିଲୁ ଓଡ଼ିଆଙ୍କର ହକ୍ ପାଇଁ। ଆମ କଣିହା ଅଞ୍ଚଳର ଜନସାଧାରଣ ବିଜୁଳି ବିଲ୍ ଦେଉଛନ୍ତି, କଣିହାରୁ ସର୍ବାଧିକ ବିଜୁଳି ଉତ୍ପାଦନ ହୁଏ NTPC ରେ, କିନ୍ତୁ ଏ ଚାରିପାଖ ଅନ୍ଧାର, କାହିଁକି ଅଘୋଷିତ ବିଜୁଳି କାଟ ହେଉଛି, କାହିଁକି ଲୋ ଭୋଲ୍ଟେଜ୍ ହେଉଛି? ଯଦି କଞ୍ଜୁମର ବିଜୁଳି ଭଡ଼ା ଦେଇପାରୁନାହିଁ ତା'ର କନେକ୍ସନ୍ କାଟି ଦିଆଯାଉଛି, ଯଦି ବିଜୁଳି ବିଭାଗ ବିଜୁଳି କାଟ କରୁଛି ତା ପାଇଁ କ'ଣ ଦଣ୍ଡ ଦିଆଯିବ? ରାଜ୍ୟ ସରକାର ପାଖରେ ଉତ୍ତର ନାହିଁ। କ'ଣ ଆକ୍ସନ୍ ନେଉଛନ୍ତି? ଟିକସ ନେଉଛ, ସେବା ଦେଉନା, ଇଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଆସିଥିଲୁ, ଘେରଉ କରିଥିଲୁ ଆମେ ଜେଇଙ୍କୁ। କଣିହା ଅଞ୍ଚଳରେ କହିବାକୁ ଗଲେ ବ୍ୟାପକ ମାତ୍ରାରେ ଲାଇନ୍ କଟୁଛି ଏବଂ ଲୋକମାନେ କହିବାକୁ ଗଲେ ଏବଂ ଅନ୍ୟ ପକ୍ଷରେ ସ୍କୁଲ ମଧ୍ୟ ବନ୍ଦ ରହିଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ପାଠ ପଢ଼ିପାରୁନାହାନ୍ତି, ୟାକୁ ନେଇ କ'ଣ କହିବେ? ବର୍ତ୍ତମାନ କରୋନା କାରଣରୁ ଅନଲାଇନ୍ରେ ପାଠପଢ଼ା ଚାଲିଛି, ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍, ଲୋ ଭୋଲ୍ଟେଜ୍ କାରଣରୁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ା ସବୁ ନଷ୍ଟ ହୋଇଯାଉଛି, ମୋବାଇଲ୍ ଚାର୍ଜ ହୋଇପାରୁନାହିଁ ଏବଂ ଅଘୋଷିତ ବିଜୁଳି କାଟ ହେଉଛି ଏବଂ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ତ ବୋଝ ଉପରେ ଅଳିତା ବିଡ଼ା ହୋଇଛି, କିନ୍ତୁ ତାପରେ ଏଗୁଡ଼ାକ ଯେଉଁ କାର୍ଯ୍ୟ ଚାଲିଛି ଇଏ ଲୋକଙ୍କ ମନରେ ବିଦ୍ରୋହର ବହ୍ନି ଜଳୁଛି। ରାଜ୍ୟ ସରକାର ନିରବଦ୍ରଷ୍ଟା ହୋଇ ଚାହିଁଛନ୍ତି, କମ୍ପାନୀ ସହିତ ତାଙ୍କର କ'ଣ ସମ୍ପର୍କ ଅଛି ଲୋକ ଦେଖୁଛନ୍ତି। ସେଇଥିପାଇଁ ବାର ବାର ପ୍ରଶ୍ନ ପଚାରୁଛୁ, ଯଦି ଲୋକେ ବିଜୁଳି ଭଡ଼ା ଦେଇପାରୁନାହାନ୍ତି ତେବେ ତାଙ୍କର ବିଜୁଳି କନେକ୍ସନ୍ କାଟି ଦିଆଯାଉଛି, ବିଜୁଳି ବିଭାଗ ଯେତେବେଳେ ବିଜୁଳି କାଟ କରୁଛି ତା ପାଇଁ କ'ଣ ନୀତି ନିୟମ ଅଛି, କ'ଣ ଆକ୍ସନ୍ ନେବା କଥା, ରାଜ୍ୟ ସରକାର କ'ଣ କରୁଛନ୍ତି, ଲୋକଙ୍କୁ ଉତ୍ତର ଦିଅନ୍ତୁ। ଆଉ ଗୋଟିଏ କଥା କହିଲେ, ରାଜ୍ୟ ସରକାର ଘରୋଇକରଣ କରିଛନ୍ତି ବିଦ୍ୟୁତକୁ, ଏଥିରେ ରାଜ୍ୟ ସରକାରଙ୍କର ଫାଇଦା କେତେ ହେଉଛି ଏବଂ ରାଜ୍ୟ ସରକାର ଲୁଟିବା ପାଇଁ ଘରୋଇକରଣ କରିଛନ୍ତି? ଘରୋଇ କମ୍ପାନୀ ମାଧ୍ୟମରେ ଲୋକଙ୍କ ପଇସାକୁ ଲୁଟ୍ କରାଯାଉଛି, ନଚେତ କାହିଁକି ନିରବ ଅଛନ୍ତି, କାହିଁକି ନିରବ ଅଛନ୍ତି? ଅନୁଗୁଳ ଜିଲ୍ଲାରେ ବିଜୁ ଜନତା ଦଳର 5 ଜଣ ବିଧାୟକ ଅଛନ୍ତି, ତାଙ୍କର MP ଅଛନ୍ତି, ଏ ଯେଉଁ ବିଜୁଳି କାଟ ହେଉଛି ଲୋ ଭୋଲ୍ଟେଜ୍ ହେଉଛି ତାଙ୍କୁ ଦେଖାଯାଉନି, ମୁହଁ ଖୋଲୁନାହାନ୍ତି, ସାହସ ଅଛି ମୁହଁ ଖୋଲୁନାହାନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରି କହୁନାହାନ୍ତି ଯେ ମୋ ଏରିଆରେ NTPC ଅଛି ବିଜୁଳି କାଟ ହୋଇପାରିବ ନାହିଁ, ସାହସ ଦେଖାନ୍ତୁ, ଯଦି ଲୋକଙ୍କ ସାଙ୍ଗରେ ଅଛନ୍ତି ତାହେଲେ ସାହସ ଦେଖାନ୍ତୁ, ଆମେ ଦୟାର ପାତ୍ର ହେବା ପାଇଁ ଚାହୁଁନାହୁଁ। ଲୋକେ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ବଦଳରେ ବିଜୁଳି ସେବା ଚାହୁଁଛନ୍ତି, ବିଜୁଳି ସେବା ନ ମିଳିଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଲୋକେ ଆନ୍ଦୋଳନ କରିବେ। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେବଳ ଆମେ ଜଣାଇବା ପାଇଁ ଆସିଥିଲୁ, ଘେରଉ କରି ପଚାରୁଥିଲୁ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ଜନ ଆନ୍ଦୋଳନ ଜନ ଆକ୍ରୋଶ ବିସ୍ଫୋରକ ମୂଳ ନେବ। ଆଉ ଗୋଟେ କଥା କହିବା ଆଜ୍ଞା, ରାଜ୍ୟରେ ଯେତିକି ବିଦ୍ୟୁତ ଉତ୍ପାଦନ ହେଉଛି ସେଠୁ ଅନୁଗୁଳ ଜିଲ୍ଲାର ସର୍ବାଧିକ ହେଉଛି, ଅନୁଗୁଳ ଜିଲ୍ଲାର ସ୍ଥିତି ଅନ୍ୟ ଜିଲ୍ଲାର ପରିସ୍ଥିତି କ'ଣ ଥିବ? ସବୁଠୁ ତ ସେଇଟା ବଡ଼ ପରିତାପର ବିଷୟ, ଅନୁଗୁଳ ଜିଲ୍ଲା ସବୁଠୁ ଅଧିକା ତାପଜ ବିଦ୍ୟୁତ ଏବଂ ଜଳ ବିଦ୍ୟୁତ ତିଆରି କରୁଥିଲା ବେଳେ ଯଦି ଅନୁଗୁଳ ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋ ଭୋଲ୍ଟେଜ୍ ହେଉଛି, ଯିଏକି ଦକ୍ଷିଣ ଭାରତକୁ ଉଜ୍ଜଳ କରୁଛି, ଅଥଚ ଦ୍ୱୀପତଳ ଅନ୍ଧାର ଭଳିଆ ଅନୁଗୁଳ ଜିଲ୍ଲା ଅନ୍ଧାରରେ ରହୁଛି, ତାଠୁ ଆଉ ପରିତାପର ବିଷୟ କ'ଣ ଥାଇପାରେ? ଏଥିପ୍ରତି ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ସ୍ଥାନୀୟ ସାଂସଦ ସମସ୍ତଙ୍କର ନିରବଦ୍ରଷ୍ଟା ସବୁଠୁ ବେଶୀ ଦୁଃଖ ଦେଉଛି। ଦେଖନ୍ତୁ, ଯାହା ଅଭିଯୋଗ ରହୁଛି କି ଏଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ସାଜିଛନ୍ତି, ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଯେଉଁ ଘରୋଇକରଣ ବ୍ୟବସ୍ଥା କୁହାଯାଉ, ଲୋ ଭୋଲ୍ଟେଜ୍ କୁହାଯାଉ ଏବଂ ବିଦ୍ୟୁତ କାଟ କୁହାଯାଉ, ୟାକୁ ନେଇ BJP ଅଭିଯୋଗ କରୁଛି। ଏବେ ସରକାର କେବେ ଶୁଣିବେ ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିହାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।